ପୂର୍ବରୁ ମନୋମତ ଚୌତିଶା ଜ ପର୍ଯ୍ୟନ୍ତ ଶୁଣେ ଆଜି ଝ ପାଖରୁ ଆରମ୍ଭ କରି ଝୋଲା କଣ୍ଠା ପାଛଡ଼ା ପିନ୍ଧାକୁ ରସୁ ଝାଡ଼ ସଂସାରେ ମନ ନ ବୁଝି ପଶୁ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ ଝଡ଼ିଲା ପତ୍ର ବୃକ୍ଷେ ଅଛି କି ରହି। ହେ ସଂସାରୀ ଯୁବ ମଣିଷ, ତୁଳିତଳ୍ପ ଶଯ୍ୟା ତ୍ରିତଳ ପ୍ରସାଦ ଆଡ଼ମ୍ବରପୂର୍ଣ୍ଣ ଜୀବନ, ଏଥିରେ କାହିଁକି ମନ ବଳଉଛୁ? କଥାରେ ନାହିଁ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ସମାନ। ଏ ସଂସାର ଗୋଟେ କଂକ୍ରିଟ୍ ଜଙ୍ଗଲ, ୟା ଭିତରେ ତୁ ପାଗଳ ହୋଇ ଧନ ଧନ ସମ୍ପତ୍ତି ହେଇକି ଜମା ପାଗଳ ହଲ। ଝୋଲା କନ୍ଥା ପାଛଡ଼ା ପିନ୍ଧାକୁ ରସୁ ଝାଡ଼ା ସଂସାର ମନ ନ ବୁଝି ପଶୁ ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ। ଥରେ ଝୁଣ୍ଟି ପଡ଼ିଲେ ଉଠିବା କଷ୍ଟ ହେଇଯିବ, ଆଣ୍ଠେଇ ପଡ଼ିଲେ ମାଟି କାମୁଡ଼ି ପକେଇବୁ। ଝଡ଼ିଲା ପତ୍ର କ'ଣ ବୃକ୍ଷରେ ରହିଛି ନା ରହିବ? ତୋ ସାତ ପୁରୁଷର ଭିଟାମାଟି ସହିତ ତୋ ପୂର୍ବଜଙ୍କର ଯେତେ ସମ୍ପତ୍ତି, ତା ସହିତ ତୋ ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ଯେତେ ସମ୍ପତ୍ତି ଠୁଳ କରିଛୁ ସବୁକୁ ଲଗେଇଦେଲେ ବି ସବୁତକ ଗୋଟେ ଘା ଉପରେ ନିଅଣ୍ଟ। ତେଣୁ କାହିଁକି ଏ ସଂସାର ଜଞ୍ଜାଳରେ ମାୟା ଜଞ୍ଜାଳରେ ପଶୁଛୁ? ତେଣୁ ଏ ସବୁକୁ ଛାଡ଼ି ସେଇ ଜଗନ୍ନାଥଙ୍କ ପାଦପଦ୍ମରେ ନିଜ ଚିତ୍ତ ନିବେଶ କର। ଜାତ ସେହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ସୁଜିତ ମହର୍ଷି। ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ, ଏ ସଂସାରକୁ ଆସିଛୁ ମାନେ ଯିବାଟା ନିଶ୍ଚିତ। ତେଣୁ ସେଇ ସଂସାରକୁ ପଠେଇଥିବା ଉପରବାଲାକୁ ଧ୍ୟାନ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।